ମୁଁ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟର ଅଷ୍ଟମ ଶ୍ରେଣୀର ଛାତ୍ରୀ କୁମକୁମ ସ୍ୱାଇଁ। ବିକଶିତ ଭାରତ ୱିଲଥନ୍ 2025 ଉପଲକ୍ଷେ ଏହି ପ୍ରୋଜେକ୍ଟଟି କରାଯାଇଛି। ଏହି ପ୍ରୋଜେକ୍ଟଟି ଆତ୍ମନିର୍ଭର ଭାରତ। ଟପିକ୍ ବିନା ମାଟିରେ ଚାଷ କରାଯାଏ। ଟିମ୍, ଆମ ଟିମ୍ ହେଉଛି ଋଷିକୁଲ୍ୟା। ହାଇଡ୍ରୋଫୋନିକ୍ ହେଉଛି ଏକ ଗ୍ରୀକ୍ ଶବ୍ଦ, ଯାହାର ଅର୍ଥ ମାଟି ବିନା ଚାଷ। କେବଳ ଜଳ ମାଧ୍ୟମରେ ଏହି ଚାଷ କରାଯାଏ। ଏଥିରେ ପାଇପ୍ ବ୍ୟବହାର କରାଯାଏ। ଏହି ପାଇପ୍ ଗୁଡ଼ିକ ଛୋଟ ଛୋଟ ଗାତ ତିଆରି କରାଯାଏ ଏବଂ ଏହି ଗାତରେ ଚାରା ରୋପଣ କରାଯାଏ। ପାଇପ୍ ଗୁଡ଼ିକ ପାଣିରେ ଭରିଯାଏ ଏବଂ ଉଦ୍ଭିଦ ଗୁଡ଼ିକର ଚେର ଏହି ପାଣିରେ ବୁଡ଼ି ରହିଥାଏ। ଏହି ପାଇପ୍ ମାଧ୍ୟମରେ NPK, magnesium, calcium, potash, zinc, sulphur, iron ଆଦି ଅନେକ ପୋଷକ ତତ୍ତ୍ୱ ମିଶ୍ରଣ ପ୍ରସ୍ତୁତ କରାଯାଇଥାଏ। ଏହି ଉପାୟରେ ଉଦ୍ଭିଦ ଜଳ ମାଧ୍ୟମରେ ପୋଷକ ତତ୍ତ୍ୱ ପାଇଥାଏ, ଯାହାକି ତାକୁ ବଢ଼ିବାରେ ସାହାଯ୍ୟ କରିଥାଏ। କୌଶଳରେ ଜଳବାୟୁକୁ ନିୟନ୍ତ୍ରଣ କରି ଚାଷ କରାଯାଏ। ଏହି ପ୍ରଣାଳୀ ବ୍ୟବହାର କରାଯାଇ ଗାଜର, କାକୁଡ଼ି, ମୂଳା, ଆଳୁ, କ୍ୟାପ୍ସିକମ୍, ମଟର, ଲଙ୍କା, ଷ୍ଟ୍ରବେରୀ ଆଦି ଉତ୍ପାଦିତ ହୋଇପାରିବ। ଏହା ପାରମ୍ପରିକ ଚାଷ ତୁଳନାରେ 90% ଜଳ ସଞ୍ଚୟ ହୋଇପାରିବ। ମୃତ୍ତିକାହୀନ ଚାଷ ଦ୍ୱାରା ଭୂତଳ ଜଳ ଗଚ୍ଛିତ ହୋଇପାରିବ ଏବଂ ଏହି କୌଶଳରେ ଚାଷ କରିବା ଦ୍ୱାରା ଉଦ୍ଭିଦ ପାଣିପାଗ, ବର୍ଷା, କୁଆପଥର, ପାଣି, ପ୍ରାଣୀ କିମ୍ବା ଅନ୍ୟ କୌଣସି ଜୈବିକ ବିପର୍ଯ୍ୟୟର ସମ୍ମୁଖୀନ ହୋଇନଥାଏ।